ଆଜିର ଗପଟି ହେଉଛି ଇସ୍ତାହାର। ଜୀବନର କେତେ ରଙ୍ଗ ବହିର ମାନସ ପଢ଼ିଆରେ ଲେଖିଛନ୍ତି ଇସ୍ତାହାର। ଛୋଟିଆ ଗପଟିଏ। ଭୋଟ ଦିନ ସନ୍ଧ୍ୟାରେ ବୁଢ଼ୀ ମାଉସୀଟି ଗାଁ ସରପଞ୍ଚଙ୍କ ଘର ଆଗରେ ଚିଲେଇଲା, ପୁଅ! ଘର ଭିତରୁ ଜଣେ ସମ୍ଭ୍ରାନ୍ତ ଭଦ୍ର ମହିଳା ବୋଧେ ସରପଞ୍ଚଙ୍କ ପତ୍ନୀ ହେବେ ବାହାରି ଆସି କହିଲେ, ହେ ମାଉସୀ, କାହିଁକି ପାଟି କରୁଛୁ? ବୁଢ଼ୀ ମାଉସୀ ଉତ୍ତର ଦେଲା, ଝିଅ, ସରପଞ୍ଚ ବାବୁ ନାହାନ୍ତି କି? କାଲି ରାତିରେ ମୋତେ କହିଥିଲେ ଗୋଲାପ ଚିହ୍ନରେ ଭୋଟ ଦେଲେ 500 ଟଙ୍କା ଦେବେ। କାଲି 200 ଦେଇଥିଲେ, ଆଜି ସନ୍ଧ୍ୟାରେ ଆଉ 300 ଘରୁ ଆସି ନେଇଯିବୁ ବୋଲି କହିଥିଲେ। ମୁଁ ଗୋଲାପରେ ଭୋଟ ଦେଇଛି, ଆଉ 300 ନେବାକୁ ଆସିଛି। ସରପଞ୍ଚଙ୍କ ପତ୍ନୀ ହସିଲେ ଓ କହିଲେ, ଭୋଟ ସରିଗଲା ମାଉସୀ। କଥା ବି ସରିଗଲା। ତୁମ 300 ଆଉ ମିଳିବ କି ନା ମୁଁ ଜାଣେ ନା। ବୁଢ଼ୀ ମାଉସୀ କଅଁଳ ସ୍ୱରରେ କହିଲା, କିନ୍ତୁ ପୁଅ ଯେ କଥା ଦେଇଥିଲା। ସରପଞ୍ଚଙ୍କ ପତ୍ନୀ କହିଲେ, ତାକୁ ତ ଇସ୍ତାହାର କୁହନ୍ତି।